ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ମାଛ ତରକାରୀ କରିବା। ପ୍ରଥମେ ମାଛକୁ ମୁଁ ଭାଜିକି ରଖିଦେଇଛି। ତାପରେ କଡ଼େଇରେ ଜିରା, ସୋରିଷ, ପାନମହୁରି, ଭେରସୁଙ୍ଗା ପତ୍ର ଦେଇକିନା ପିଆଜ ପକାଇ ଭାଜି, ତାପରେ ଟମାଟୋ ପକାଇ, ତାପରେ ଟମାଟୋ ଭାଜି ହେଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଟମାଟୋକୁ ପୁରା ଫ୍ରାଏ ହେଲା ଯାଏଁ ତାକୁ ଘାଣ୍ଟିବା। ଦେଖନ୍ତୁ, ଆମର ମୋର ଟମାଟୋ ପୁରା ଫ୍ରାଏ ହେବା ଉପରେ। ଟମାଟୋ ଯେତେବେଳେ ପୁରା ଟମାଟୋ ଭାଜି ହେଲା ପରେ ଆମେ ମସଲା ପକାଇବା। ମସଲା ଫୁଟିବା ପରେ ଆମେ ସେଥିରେ ପାଣି ଦେବା। ପାଣି ଫୁଟିଲା ପରେ ଆମେ ସେଥିରେ ମାଛ ଭାଜିକି ରଖିଥିବା ମାଛକୁ ପକାଇବା। ମାଛ ପକାଇ ସାରିବା ପରେ ସେଥିରେ ଆମେ ଆମ୍ବୁଲ ପକାଇବା। ତାପରେ ସବୁ ଫୁଟି ଭଲ ଭାବରେ ଫୁଟି ସାରିବା ପରେ ଦେଖିବା ଆମର ମାଛ ତରକାରୀ ପ୍ରସ୍ତୁତ। ଆଉ ଏପରି ମାଛ ତରକାରୀ ବନାଇ ଖା।